ଯକ୍ଷ୍ମା ବିଷୟରେ ଏକ ଛୋଟ ଗଳ୍ପ। ଏହି କାହାଣୀର ଶିକ୍ଷା ହେଉଛି ସଚେତନତା ଓ ସମୟରେ ଚିକିତ୍ସା ଜୀବନ ବଞ୍ଚାଇପାରେ। ଏହା ରାଧା ନାମକ ଜଣେ ଯୁବତୀଙ୍କ କାହାଣୀ, ଯିଏ ଏକ ସାଧାରଣ ଓ ଗରିବ ପରିବାରରୁ ଥିଲେ, କିନ୍ତୁ ସେ ତାଙ୍କ ପ୍ରତିଯୋଗିତା ପରୀକ୍ଷା ପାଇଁ ଭୁବନେଶ୍ୱରକୁ ଯାଇଥିଲେ। ସେ ସ୍ନାତକୋତ୍ତର ପଢ଼ା ପୂର୍ଣ୍ଣ କରି ଗାଁକୁ ଫେରୁଥିଲେ। ସେ ବଡ଼ ଆଶା ନେଇଛନ୍ତି ଯେ ଏବେ ଚାକିରି କରି ପରିବାରକୁ ସମ୍ବଳ ଦେବେ। କିନ୍ତୁ ଘରକୁ ଫେରିବା ପରେ କିଛି ଦିନ ଭିତରେ ତାଙ୍କର ଶରୀର ଅସୁସ୍ଥ ହେବା ଆରମ୍ଭ ହେଲା। ନିଜେ ଭାବିଲେ, ସାୟଦ ମେହନତର ଫଳ ଅଟୁଟ ନିଦ୍ରା ନ ମିଳିବାରୁ ହେଉଥିବ। ଘର ଲୋକ ମଧ୍ୟ ଧ୍ୟାନ ଦେଇନାହାନ୍ତି। କିନ୍ତୁ ରାଧାର ଖାସି ବଢ଼ିଗଲା, ଭୋକ ନ ଲାଗିବା, ଓଜନ କମିବା ଓ ରାତିରେ ଝାଳ ବାହାରିବ, ଏସବୁ ଲକ୍ଷଣ ଦେଖି ଘରେ ମା ଓ ରାଧା ମଧ୍ୟ ବ୍ୟସ୍ତ ହୋଇ ପଡ଼ିଲେ କ'ଣ କରିବେ। ଏକ ଦିନ ସେ ଖାସି ଖାସି ରକ୍ତ ପଡ଼ିଲା ଖାସରେ। ସେ ଆତଙ୍କି ଗଲେ ଓ ମାକୁ କହିଲା, ମୁଁ ବହୁତ ଭୟଭୀତ। ମୋ ମୁହଁରେ ରକ୍ତ ଆସିଛି। ତଦିନ ପରେ ସେ ହସ୍ପିଟାଲକୁ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ କଫ୍ ପରୀକ୍ଷା କରାଇଲେ, ଫୁସ୍ଫୁସର ଏକ ଛବି ତିଆରି କଲେ। ଅନ୍ତେ ରିପୋର୍ଟ ଆସିଲା, ଯକ୍ଷ୍ମା ପଜିଟିଭ। ରାଧା ମାନିପାରିଲେ ନାହିଁ, ଏତେ ଶିକ୍ଷିତ ହେବା ସତ୍ତ୍ୱେ ଏହି ରୋଗ ତାଙ୍କୁ ହୋଇପାରିଲା କିପରି। ଡାକ୍ତର ଶାନ୍ତି କରି କହିଲେ, ରାଧା, ଏହା ଜଣେ ଶିକ୍ଷିତ ବ୍ୟକ୍ତିଙ୍କୁ ହେବାରେ ଦୋଷ କିଛି ନାହିଁ। ଏହା ସଂକ୍ରାମକ ରୋଗ। ଆପଣ ଅନେକ ଲୋକ ସହ ଯାତ୍ରା କରିଛନ୍ତି, ସେଠାରୁ ହୋଇଥିବା ସମ୍ଭାବନା ଅଛି। ଆପଣଙ୍କ ଚିକିତ୍ସା ସମୟରେ ହେଲେ ସଠିକ୍ ଭାବେ ଭଲ ହୋଇଯିବେ। ପ୍ରଥମ ଦିନ ଶୁଣିବା ପରେ ସହିବା କଷ୍ଟକର ଥିଲା। ସେ ଗାଁ ଘର ତ୍ୟାଗ କରି ଡିସ୍ପେନ୍ସାରୀରେ ଆସିଥିଲେ, ଯେଉଁଠାରେ ଚିକିତ୍ସା ସରକାରୀ ଭାବେ ମିଳୁଥିଲା, ନିଃଶୁଳ୍କ ଔଷଧ, ପୋଷଣ ଏବଂ ସାମାଜିକ ସମର୍ଥନ। ଆଶା ଦିଦି ସେ ତାଙ୍କ ଅଙ୍କ ଘରକୁ ଯାଇ ସମୟରେ ଔଷଧ ଦେଉଥିଲେ, ଦୈନିକ ଦେଖାଶୁଣା କରୁଥିଲେ। ରାଧା ଏହି ସହଯୋଗରେ ଆସ୍ତେ ଆସ୍ତେ ଶକ୍ତି ଓ ଆଶା ପାଇବା ଆରମ୍ଭ କଲେ। ତାଙ୍କର ଶରୀର ଆଗକୁ ଭଲ ହେବାକୁ ଲାଗିଲା। 2 ମାସ ପରେ ଖାସି ବନ୍ଦ ହେଲା, ଓଜନ ବଢ଼ିଲା ଓ ମନରେ ଶକ୍ତି ଆସିଲା। ଏହି ମଧ୍ୟରେ ଗାଁ ଲୋକ ତାଙ୍କୁ ଏକାକୀ କରି ଦେଇଥିଲେ। କିଛି ଲୋକ ଭାବିଥିଲେ ଯକ୍ଷ୍ମା ହେଲେ ସେମାନେ ଅସ୍ପୃଶ୍ୟ ହୋଇଯାନ୍ତି। କିନ୍ତୁ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ଲୋକଙ୍କ ଅବିରତ ପ୍ରଚେଷ୍ଟା ଦ୍ୱାରା ଗାଁରେ ଯକ୍ଷ୍ମା ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଗଲା ଓ ଏଥିମଧ୍ୟରେ 6 ମାସ ବିତିଲାଣି। ରାଧା ମଧ୍ୟ ଧୀରେ ଧୀରେ ସୁସ୍ଥ ହେଲାଣି। 6 ମାସ ପରେ ଡାକ୍ତର ଆଉ ଥରେ ପରୀକ୍ଷା କହିଲେ, ରାଧା, ଆପଣ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି। ଆପଣଙ୍କ ପ୍ରତି ଆମର ସମ୍ମାନ ଅଛି। ଆପଣ ଜଣେ ମିଳିତ ଯୋଦ୍ଧା। ଏବେ ରାଧା ଗାଁର ଯକ୍ଷ୍ମା ଆମ୍ବାସାଡର। ସେ ଘର ଘର ଯାଇ ଲୋକଙ୍କୁ କହନ୍ତି, ଯକ୍ଷ୍ମା ରୋଗ ଭୟଙ୍କର ନୁହେଁ, ଏହା ଠିକ୍ ହେବା ଯୋଗ୍ୟ ରୋଗ। ସମୟରେ ଚିକିତ୍ସା ନେବା, ଔଷଧ ସଠିକ ସମୟରେ ଖାଇବା, ଏହା ଅନ୍ୟ ଲୋକଙ୍କୁ ନ ପହଞ୍ଚିବା ପାଇଁ ସଚେତନ ରହିବା, ଏହା ସାମୂହିକ ଦାୟିତ୍ୱ। ଏହି କାହାଣୀର ଉପସଂହାର। ରାଧାଙ୍କ କାହାଣୀ ଆମକୁ ଶିଖାଏ ଯେ ଟ୍ୟୁବରକୁଲୋସିସ୍ ହେବା ନିଜର ଦୁର୍ବଳତା ନୁହେଁ। ଏହା ରୋଗ ଅଟେ। ଭଲ ଚିକିତ୍ସା, ପ୍ରଶାସନ, ସହଯୋଗ ଓ ଆତ୍ମବିଶ୍ୱାସ ଦ୍ୱାରା ଠିକ୍ ହୋଇପାରିବ। ଯକ୍ଷ୍ମା ରୋଗ ଭୟଙ୍କର ନୁହେଁ, ବସ୍ ସମୟରେ ଚିକିତ୍ସା ନିଅନ୍ତୁ, ସୁସ୍ଥ ହୁଅନ୍ତୁ, ଜୀବନକୁ ଫେରାନ୍ତୁ। ଏହି କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।